ଆପଣଙ୍କ ଘରକୁ ଟଙ୍କା ଆସୁଛି କିନ୍ତୁ କ'ଣ ସେହି ଟଙ୍କା ରହୁନାହିଁ କି? କେବେ ଭାବିଛନ୍ତି କି ଟଙ୍କା ଆସିଲେ ମଧ୍ୟ କାହିଁକି ସବୁବେଳେ ଖର୍ଚ୍ଚ ହୋଇଯାଉଛି? ଆପଣ ଦିନରାତି କଷ୍ଟ କରୁଛନ୍ତି ତଥାପି ଘରେ ଧନ ସଞ୍ଚୟ ହେଉନାହିଁ କି? କେବେ ଏମିତି ଲାଗିଛି କି ଯେତେ ଟଙ୍କା ଆସୁଛି ସେତେ ଶୀଘ୍ର ଖର୍ଚ୍ଚ ହୋଇଯାଉଛି? ଆପଣଙ୍କ ଘରର ସବୁବେଳେ ଅନାବଶ୍ୟକ ଖର୍ଚ୍ଚ ବଢ଼ୁଛି କି? ବ୍ୟବସାୟରେ କିମ୍ବା ଚାକିରିରେ ଟଙ୍କା ଆସୁଛି କିନ୍ତୁ ସେହି ଟଙ୍କା ହାତରେ ଆପଣଙ୍କର ଜମାରୁ ରହୁନାହିଁ କି? ଆପଣ କେବେ ଭାବିଛନ୍ତି କି ଏହାର କାରଣ କେବଳ ଭାଗ୍ୟ ନୁହେଁ ବରଂ ଆପଣଙ୍କ ଘରର ବାସ୍ତୁଦୋଷ ମଧ୍ୟ ହୋଇପାରେ ବୋଲି? ହଁ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିଛି ଏମିତି ଆମେମାନେ ଭୁଲ କାମ ଗୁଡ଼ିକ କରିଥାନ୍ତି ଯେଉଁ କାରଣରୁ ମା ଲକ୍ଷ୍ମୀ ଘରେ ବାସ କରିନଥାନ୍ତି, ଆମର ଘରକୁ ଛାଡ଼ି ଚାଲି ଯାଇଥାନ୍ତି। ଆମ ଜୀବନରେ ଏଥିପାଇଁ ଦାରିଦ୍ରତା ଦେଖିବାକୁ ମିଳିଥାଏ। ଆମେ ଅଜାଣତରେ ଏମିତି କିଛି କାମ ଗୁଡ଼ିକ ଭୁଲରେ କରିଦେଇଥାନ୍ତି ଯାହା ଧୀରେ ଧୀରେ ଘରକୁ ଧନ ଓ ସମୃଦ୍ଧି ଠାରୁ ଦୂରରେ ରଖିଥାଏ। ଆପଣଙ୍କର ଘରେ କ'ଣ ଆପଣ ଏମିତି କିଛି ଭୁଲ କରୁଛନ୍ତି କି ଯାହା ପାଇଁ ଧନ ଆସିଲେ ମଧ୍ୟ ଆପଣଙ୍କ ପାଖରେ ରହୁନାହିଁ? ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବାସ୍ତୁଶାସ୍ତ୍ର ଅନୁସାରେ ଏମିତି 3ଟି ବଡ଼ ଭୁଲ ଯାହାର କାରଣରେ ଘରେ ଟଙ୍କା ରହୁନାହିଁ। ଯଦି ଆପଣ ଏହି ଭୁଲ ଗୁଡ଼ିକୁ ଆଜିଠାରୁ ବନ୍ଦ କରିଦିଅନ୍ତି ତେବେ ଘରେ ଧନ, ସୁଖ ଓ ସମୃଦ୍ଧି ବଢ଼ିପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାରଣ ଏହି 3ଟି କଥା ଜାଣିଲେ ଆପଣଙ୍କ ଘରର ଭାଗ୍ୟ ମଧ୍ୟ ବଦଳି ଯାଇପାରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିରେ ଭିଡ଼ିଓ ଦେଖୁଛନ୍ତି ପ୍ରଥମ ଥର ପାଇଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲ ବାସ୍ତୁ ଟିପ୍ସ ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି 3ଟି ବଡ଼ ଭୁଲ କ'ଣ ଯାହାର କାରଣରୁ ଘରେ ଧନ ରହୁନାହିଁ। ତ ବନ୍ଧୁଗଣ, ଏବେ ଜାଣିବା 3ଟି ବଡ଼ ଭୁଲ ଓ ତା'ର ସଠିକ୍ ଉପାୟ ଯାହା କରିଲେ ଆପଣଙ୍କର ଘରେ ଧନ ରହିବା ଆରମ୍ଭ ହୋଇଯିବ। ତେବେ ସବୁଠାରୁ ପ୍ରଥମ ବଡ଼ ଭୁଲଟି ହେଉଛି ଘରର ମୁଖ୍ୟ ଦ୍ୱାର ଅସୂଚିତ ରହିବା। ବାସ୍ତୁଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ଘରର ମୁଖ୍ୟ ଦ୍ୱାର ଦ୍ୱାରେ ପ୍ରବେଶ କରିଥାନ୍ତି। ତେବେ ଯଦି ଆପଣ ଘରର ମୁଖ୍ୟ ଦ୍ୱାରକୁ ସଫା ରଖୁନାହାନ୍ତି, ଭଙ୍ଗା ରଖିଛନ୍ତି କିମ୍ବା ଅବ୍ୟବସ୍ଥିତ ରଖିଛନ୍ତି, ତେବେ ଘରେ ଆପଣଙ୍କର ଧନ ରହିବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କର ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ଆପଣଙ୍କର ଘରଠାରୁ ମା ଲକ୍ଷ୍ମୀ କୁଶ ଦୂରରେ ସର୍ବଦା ରହିବେ। ତେବେ ଏଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳେ ଘରର ମୁଖ୍ୟ ଦ୍ୱାରକୁ ସଫା କରନ୍ତୁ। ସପ୍ତାହରେ କମ୍ ସେ କମ୍ ଗୁରୁବାର କିମ୍ବା ଶୁକ୍ରବାର ଦିନ ପାଣିରେ ଅଳ୍ପ ହଳଦୀ ମିଶାଇ କରି ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଫା କରନ୍ତୁ। ଦ୍ୱାର ଆଗରେ ସୁନ୍ଦର ଭାବରେ ରଙ୍ଗୋଲି ବନାନ୍ତୁ କିମ୍ବା ଝୋଟି ପ୍ରସ୍ତୁତ କରନ୍ତୁ। ସନ୍ଧ୍ୟାବେଳେ ମୁଖ୍ୟ ଦ୍ୱାରର ନିକଟରେ ଏକ ଦୀପ ପ୍ରଜ୍ୱଳନ ପ୍ରତ୍ୟେକ ଦିନ ନିଶ୍ଚୟ ରୂପରେ କରନ୍ତୁ। ଏହା କରିଲେ ଆପଣଙ୍କର ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ବଢ଼ିଥାଏ। ଦ୍ୱିତୀୟରେ, ପୂଜା ଘରେ ବା ଠାକୁର ଘରେ ଆପଣ ଅବ୍ୟବସ୍ଥିତ ବା ଅପରିଷ୍କାର ଭାବରେ ରଖିବା। ଅନେକ ଘରମାନଙ୍କରେ ପୂଜା ଘରଟିକୁ ଅବ୍ୟବସ୍ଥିତ ଭାବରେ ରଖିଥାନ୍ତି, ହେଲେ ମନେ ରଖନ୍ତୁ ପୂଜା ଘରକୁ କେବେ ବି ଅବ୍ୟବସ୍ଥିତ ରଖିବା ଏହା ଉଚିତ ହୋଇନଥାଏ। ଭଙ୍ଗା ମୂର୍ତ୍ତି କିମ୍ବା ଧୂଳି ପଡ଼ି ରହିଥିବା ଦେବାଦେବୀଙ୍କର ଫଟୋ ରଖିବା ମଧ୍ୟ ଉଚିତ ହୋଇନଥାଏ। କିନ୍ତୁ ଅନେକ ଘରମାନଙ୍କରେ ଭଙ୍ଗା ମୂର୍ତ୍ତି କିମ୍ବା ଧୂଳି ପଡ଼ି ରହିଥିବା ଦେବାଦେବୀମାନଙ୍କର ଫଟୋ ରଖି ସେମାନେ ପୂଜା କରୁଥାନ୍ତି। ତ ଆମର ବାସ୍ତୁଶାସ୍ତ୍ର ଅନୁସାରେ ଏହା ଘରର ଧନ ଓ ଶାନ୍ତିର ଶକ୍ତିକୁ କମାଇବାରେ ଲାଗିଥାଏ। ତେବେ ଆପଣଙ୍କର ଘରେ ଧନ ବୃଦ୍ଧି କରିବା ପାଇଁ ଓ ସୁଖ ଶାନ୍ତିକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳେ ନିଜର ଠାକୁର ଘର ବା ପୂଜା ଘରକୁ ଭଲ ଭାବରେ ସଫା କରନ୍ତୁ। ଯଦି କୌଣସି ବି ଭଙ୍ଗା ମୂର୍ତ୍ତି କିମ୍ବା ଫଟୋ ରହିଛି ଭଗବାନଙ୍କର, ତାହାକୁ ତୁରନ୍ତ ହଟାନ୍ତୁ। ଆପଣ ଯେଉଁ ଧୂପ ଫୁଲ ଅର୍ପଣ କରୁଛନ୍ତି, ବାସି ଫୁଲ, ଧୂପକାଠି, ଧୂପର ପାଉଁଶ, ଆପଣ ଯାହା ବି ସବୁ ପଡ଼ିଥିବ ତାହା ସବୁକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ତୁରନ୍ତ ହଟାନ୍ତୁ ପୂଜା ଘରୁ। ପ୍ରତ୍ୟେକ ଦିନ ସକାଳ ବା ସନ୍ଧ୍ୟାରେ ଆପଣଙ୍କର ପୂଜା ଘରେ
ଗୋଟିଏ ଘିଅର ଦୀପ ନିଶ୍ଚୟ ରୂପରେ ପ୍ରଜ୍ୱଳନ କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧୂପ ଓ ଫୁଲ ଅର୍ପଣ ନିଶ୍ଚୟ ରୂପରେ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଧନ ଓ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତୃତୀୟରେ, ଆପଣ ନିଜର ଘରେ ଭଙ୍ଗା ବା ଅପଯୋଗୀ ଜିନିଷ ଗୁଡ଼ିକ ରଖିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରରେ ଭଙ୍ଗା ବା ଅପଯୋଗୀ ଜିନିଷ ଗୁଡ଼ିକ ରହିଲେ ଏହା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ଗୁଡ଼ିକୁ ବୃଦ୍ଧି କରିଥାଏ। ଏହି କାରଣ ଗୁଡ଼ିକ ପାଇଁ ଗୃହରେ ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ବୃଦ୍ଧି ପାଇଥାଏ। ଯାହା ଆପଣଙ୍କର ଆବଶ୍ୟକ ନୁହେଁ ତାହା ଆପଣ ଘରେ ରଖିବା ମଧ୍ୟ ଉଚିତ ହୋଇନଥାଏ। ଆଉ ଯେଉଁ ଜିନିଷ ଗୁଡ଼ିକ ଭାଙ୍ଗି ଯାଉଛି ତାହାକୁ କେବେ ବି ଆପଣଙ୍କର ଘରେ ରଖିବା ଉଚିତ ହୋଇନଥାଏ। ଯଦି ଭାଙ୍ଗି ଯାଉଛି ତାହାକୁ ତୁରନ୍ତ ହିଁ ଆପଣ ନିଜର ଘରୁ ବାହାରକୁ ବାହାର କରିଦିଅନ୍ତୁ। ଯଦି ଆପଣ ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କ ଘରର କୌଣସି ଗୋଟିଏ କୋଣରେ ପକାଇ ରଖୁଛନ୍ତି ତେବେ ଏହାର ପ୍ରଭାବରେ ଘରର ଆର୍ଥିକ ସ୍ଥିତି ଆପଣଙ୍କର କମଜୋର ହେବା ପାଇଁ ଲାଗିଥାଏ। ଘରେ ନେଗେଟିଭ୍ ଏନର୍ଜି ଗୁଡ଼ିକ ବୃଦ୍ଧି ପାଇବାକୁ ଲାଗିଥାଏ। ତେବେ ଏଥିପାଇଁ ଆପଣ ଘରେ ଆପଣଙ୍କର ଭାଙ୍ଗି ରହିଥିବା ଘଡ଼ି, କାଚ କିମ୍ବା କାଚର କୌଣସି ବସ୍ତୁ ବା ପୁରୁଣା କିଛି ବି ଅପଯୋଗୀ ସାମଗ୍ରୀ ଯାହା ସବୁ ରହିଛି ତାହା ସବୁକୁ ତୁରନ୍ତ ଭାବରେ ହଟାନ୍ତୁ। ଘରକୁ ସବୁବେଳେ ସଫା ସୁତରା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପ୍ରତି ଶନିବାର ଦିନ ଘରେ ଅଳ୍ପ ଲୁଣ ମିଶ୍ରିତ ପାଣିରେ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରୁ ନେଗେଟିଭ୍ ଶକ୍ତି ଗୁଡ଼ିକ ଦୂର ହୋଇଥାଏ, ଧନ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି 3ଟି ଭୁଲ ଗୁଡ଼ିକ ଯେଉଁ ଭୁଲ ଗୁଡ଼ିକ ଆପଣ ଯଦି କରୁଛନ୍ତି ତାହେଲେ ଆପଣ ମଧ୍ୟ ଏହି ଭୁଲ ଗୁଡ଼ିକୁ ସୁଧାରି ନିଅନ୍ତୁ। ଆଉ ଏହି 3ଟି ବାସ୍ତୁ ଉପାୟକୁ ଆପଣ ଅବଶ୍ୟ ରୂପରେ କରନ୍ତୁ। ଦେଖିବେ ଆପଣଙ୍କର ଘରେ ଧନ ରହିବା ଆରମ୍ଭ ହୋଇଯିବ। ଯଦି ଆପଣ ଏହି ଉପାୟ ଗୁଡ଼ିକୁ ସତ୍ୟ ମନରେ କରୁଛନ୍ତି, ନିୟମିତ ଭାବରେ କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ନିଶ୍ଚୟ ରୂପରେ ରହିବ ଏବଂ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚୟ ରୂପରେ ବୃଦ୍ଧି ପାଇବ ଆପଣଙ୍କର ଘରେ। ଆପଣଙ୍କର ମତ କ'ଣ? ଆପଣ ଏହି ଉପାୟ ଗୁଡ଼ିକ ମଧ୍ୟରୁ କେଉଁ ଉପାୟଟି ପୂର୍ବରୁ ପାଳନ କରିଛନ୍ତି ତାହା ଆପଣ ଅବଶ୍ୟ ରୂପରେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ରୂପରେ ଜଣାନ୍ତୁ। ଏବଂ ଯଦି ଆପଣ ବାସ୍ତୁ ଟିପ୍ସ, ଧାର୍ମିକ ଉପାୟ ଓ ରାଶିଫଳ ବିଷୟରେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମର ଚ୍ୟାନେଲ ବାସ୍ତୁ ଟିପ୍ସ ଓଡ଼ିଆକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।